ଲୀଲା। ମୋ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଦେଖିବା ମାର୍କେଟର ମସ୍କାରା ଆଉ ଆମ କେଭାର ଦୁଇଟାର ଫରକ। ଆସନ୍ତୁ ଦେଖିବା ବାହାରେ ଯୋଉଟା ମିଳୁଛି ମସ୍କାରା ତାର ଆଉ ଯୋଉ ଆମର କେଭାର କ୍ୱାଲିଟି କେମିତି ଆଉ କାମ କେମିତି। ଯୋଉ ମାନେ ସବୁ ଲେଡିଜ ଯୋଉଟା ୟୁଜ କରନ୍ତି ବାହାର ମାର୍କେଟର, ସେଟା କଣ ହଉଛି, ଗରମ ପାଇଁ କିମ୍ବା ଝାଳ ପାଇଁ ଉପରଟା ତଳେ ଲାଗି ଯାଉଛି ମସ୍କାରା। ରାଇଟ ସାଇଡ ଲଗାଉଛି। ଲେଫ୍ଟ ସାଇଡ ଲଗାଉଛି କିଭାର। ଓକେ, ଏବେ ଦୁଇ ସାଇଡ ଦୁଇଟା ଲଗେଇଲେ 2 ମିନିଟ ପରେ, ତ 2 ମିନିଟ ହେଇସାରିଛି ସାଙ୍ଗମାନେ। ଦେଖିବା ଏବେ ଏଇଟା ନର୍ମାଲ ପାଣି ସ୍ପ୍ରେ ବୋଟଲରେ ନେଇଛି ଡେମୋ ପାଇଁ। ଆମେ ରାଇଟ ସାଇଡ ଲଗେଇଥିଲେ ମାର୍କେଟର ମସ୍କାରା, ଲେଫ୍ଟ ସାଇଡ ୟୁଜ କରିଥିଲେ କେଭାର। ତ ଫାର୍ଷ୍ଟ ଆମେ ମାର୍କେଟର ଦେଖିବା କେମିତି, କାହିଁକି ନା ଆମେ ମେକଅପ୍ ହଉଛୁ ଯେତେବେଳେ କୁଆଡେ ନା କୁଆଡେ ବାହାରକୁ ଯିବା ପାଇଁ, ଭଲ ଦେଖାଯିବା ପାଇଁ, ସେ ଟାଇମରେ କଣ ହଉଛି, ଝାଳ କିମ୍ବା ଗରମ ପାଇଁ ସେଟା ତଳ ଉପରେ ଲାଗି ଯାଉଛି। ତ ଦେଖିବା। ଦେଖିପାରୁଛନ୍ତି, ତଳ ପଟ ଇଏ ହେଇଯାଇଛି। ଉପରେ ଯୋଉଟା ଲଗେଇଥିଲେ ମସ୍କାରା, ସେଇଟା କଣ ହେଇଛି, ତଳକୁ ପଳେଇ ଆସିଛି। ଏଟା କଟନ କପଡା, ଦେଖିପାରୁଥିବେ। ଦେଖନ୍ତୁ, ମେକଅପ୍ ଏ ଅବସ୍ଥା ଦେଖୁଛନ୍ତି, ଲାଗି ଯାଇଛି ତଳପଟ। ଏବେ ଲେଫ୍ଟ ସାଇଡ ଯୋଉଟା ୟୁଜ କରିଥିଲେ କିଭାର, ତାର ବି ଠିକ ସେଇପରି ଡେମୋ। ଦେଖାଯାଉଛି। ଦେଖିପାରୁଥିବେ, ୱାଟର ପ୍ରୁଫ ର ମାନେ ରିମୁଭ କରିବା ପାଇଁ ଅଏଲ ର କିମ୍ବା କପଡାର ଜରୁରତ ମାନେ ଦରକାର ପଡେ, ଏମିତିରେ ଛାଡେନି, ବହୁତ ଭଲ। ଆପଣ ଦେଖିପାରୁଥିଲେ ମାର୍କେଟର ଯୋଉଟା ପାଣି ସ୍ପ୍ରେ କଲାକୁ ତଳ ପଟ ଲାଗିଛି। ଏଇଟା ବାର ବାର ସ୍ପ୍ରେ କରିଥିଲି, ଏବେ ଆଉ ଥର ଆପଣ ମାନଙ୍କୁ ଦେଖେଇବା ପାଇଁ ଆଉ ଥର କରୁଛି। ଦେଖିପାରୁଥିବେ। ଆଉ ଆପଣ ମାନଙ୍କୁ ମାନେ କଟନ ରେ କ୍ଲିନ କରିକି ବି ଦେଖେଇବି।